ମୁଁ ପ୍ରେମିତିଆ ପ୍ରାୟ ସବୁ ଇଭେଣ୍ଟରେ କାମ କରେ ଆଉ ବର୍ତ୍ତମାନ ଲୋକ ମୋତେ ଚିହ୍ନିଛନ୍ତି ବୋତଲ ଭିତରେ କାରିଗର ବୋଲି ମୁଁ ଏମିତିଆ ମିନ୍ ନେଚର ଆର୍ଟ ବହୁତ କିଛି କାମ କରିଥିଲି ଆଗେ ପେନସିଲ୍ ମନ ଉପରେ ଚପିସ୍ ଉପରେ ଆଉ ଏମିତି ବହୁତ କିଛି ଯେଉଁଟା ୱେଷ୍ଟେଜ୍କୁ ନେଇ ବହୁତ କିଛି କାମ କରିଛି ତେଣୁ ବର୍ତ୍ତମାନ ଏବେ ବର୍ତ୍ତମାନ ଯେଉଁ ଅଲମ୍ପିକ୍ ଫିଭର ଚାରିଆଡ଼େ ଲାଗିଛି ତେଣୁ ବର୍ତ୍ତମାନ ମୁଁ କହିବାକୁ ଚାହୁଁଛି ଏ ଯେ ଆମ ମୋ ତରଫରୁ ଏବଂ ଆମ ଇଣ୍ଡିଆ ତରଫରୁ ଆମ ଇଣ୍ଡିଆ ପ୍ଲେୟାର ଯେତିକି ଯାଇଛନ୍ତି ସେମାନେ ଆମ ଅଲମ୍ପିକ୍ରେ ଯେମିତି ଗୋଟେ ଗୋଲ୍ଡ ମେଡ଼ାଲ୍ ନେଇକି ଆସିକି ଆମ ଇଣ୍ଡିଆର ନାଁ ରଖନ୍ତୁ ତେଣୁ ତାଙ୍କ ପାଇଁ ମୁଁ ଏହା ଆଶା କରୁଛି ଯେ ସେମାନେ ଯେମିତି ଗୋଟେ ଅଲମ୍ପିକ୍ରେ ମେଡ଼ାଲ୍ ନେଇକି ଆସିକି ଆମ ଇଣ୍ଡିଆର ନାଁ ରଖନ୍ତୁ।